ଓମ୍। ଆସନ୍ତୁ, ଆଜି ଆମେ କରିବା ଗ୍ରୀବା ଶକ୍ତି ବିକାଶ କ୍ରିୟା ବା ନେକ୍ ମୁଭମେଣ୍ଟ। ଏହା ଏକ ସୂକ୍ଷ୍ମ ବ୍ୟାୟାମ। ଏହାକୁ କରିବାକୁ ହେଲେ ପ୍ରଥମେ ସୂକ୍ଷ୍ମ ଆସନରେ ବସିବା ଏବଂ ଦୁଇ ହାତକୁ ଜଙ୍ଘ ଉପରେ ରଖିବା, ମେରୁଦଣ୍ଡକୁ ସିଧା ରଖିବା ଏବଂ ଧୀରେ ଧୀରେ ବେକକୁ କାନ୍ଧ ଆଡ଼କୁ ଝୁଙ୍କିବା। ବେକକୁ ବୁଲେଇବା ଏବଂ ଏହିପରି ବୁଲେଇବା। ଆଗ ପଛ କରିବା। ଏହା ପ୍ରଥମ କୌଶଳ। ଦ୍ୱିତୀୟ କୌଶଳ କରିବାକୁ ହେଲେ ବଜ୍ରାସନରେ ବସିବା। ହାତକୁ ମୁଣ୍ଡ ପାଖରେ ରଖି ମୁଣ୍ଡକୁ ପ୍ରେସର ଦେବା। ସେହିପରି ବିପରୀତ କରିବା। ଦ୍ୱିତୀୟ କୌଶଳ। ତୃତୀୟ କୌଶଳ, ହାତକୁ ଛନ୍ଦି ଦେବା, ମୁଣ୍ଡ ପଛପଟେ ରଖି ଆଗକୁ ପ୍ରେସର ଦେବା ଏବଂ କପାଳରେ ରଖି ପଛକୁ ପ୍ରେସର ଦେବା। ଚତୁର୍ଥ କୌଶଳ ହେଲା ମୁଣ୍ଡକୁ ଆଗକୁ ପଛକୁ କରିବା ବେକ ସାହାଯ୍ୟରେ, ଶରୀର ଆଗକୁ ଯେପରି ନଯାଏ। ଏହିପରି ସବୁ କୌଶଳକୁ ଆମେ 4ରୁ 5 ଥର ଲେଖେ କରିବା। ଏହି ଶକ୍ତି ବିକାଶକ କ୍ରିୟା କଲେ ବେକର ଶକ୍ତି ବଢ଼େ ଏବଂ ଶିର ପୀଡ଼ା ଜନିତ ସମସ୍ୟା ଦୂର ହୁଏ।